ଯାଉଛି ଆମ ରାଜଧାନୀ ଆଜି ଯାଉଥିଲୁ ଆମେ ମାର୍କେଟ ଆସିଥିଲୁ ଏପଟେ ଏପଟେ ଲାଇଟ୍ ଦେଖିକିରି ଏପଟେ ଆସିକିରି ବହୁତ ଖୁସି ଲାଗୁଛି ଯେମିତି ଆମର ଲାଇଟ୍ ଶୋଟା। ହଁ ଡେଫିନେଟଲି କର୍ଫ୍ୟୁ ରହିଛି ଯେହେତୁ ବାହାରକୁ କେହି ପିଲା ବାହାରି ପାରୁନାହାନ୍ତି ଆମେ ବି ବାହାରି ପାରୁନୁ ସୋ ଏଇ ଲାଇଟ୍ର ସାଜସଜା ଦେଖିକି ଖୁସି ଲାଗୁଛି ତ ସେଥିପାଇଁ ଅଟକିକି କିଛି ଫଟୋ ନେଉଥିଲି। ହଁ ଭଲ ପବନ ବି ଦେଉଛି ସାଜସଜାଟା ବି ବହୁତ ସୁନ୍ଦର ଲାଗୁଛି ଭୁବନେଶ୍ୱରଟା ହସିଲା ପରି ଲାଗୁଛି ତ ସେଥିପାଇଁ ଅଟକି ଦେଲୁ ଗାଡ଼ି ଅଟକେଇ ଟିକେ ଫଟୋ ଉଠେଇଦେଲୁ।